ନମସ୍କାର। ଆସୁଥିବା ମାସଟା ଆପଣଙ୍କ ପାଇଁ କ'ଣ ନେଇକି ଆସୁଛି, କେବେ ଭାବିଛନ୍ତି? ଚାଲନ୍ତୁ, ଆଜି ଆମେ ସିଧା ନଭେମ୍ବର 2025ର ଆକାଶକୁ ଦେଖିବା ଆଉ ଜାଣିବା ସେଇ ପାଞ୍ଚଟି ଭାଗ୍ୟଶାଳୀ ରାଶି ବିଷୟରେ, ଯେଉଁମାନଙ୍କ ପାଇଁ ଗ୍ରହ ନକ୍ଷତ୍ରମାନେ କିଛି ଖାସ୍ ଯୋଜନା କରିଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ନଭେମ୍ବର 2025ରେ ତାରାମାନେ ପ୍ରକୃତରେ କାହା ସପକ୍ଷରେ ଅଛନ୍ତି? ଆସନ୍ତୁ, ଏକାଠି ମିଶି ଏଇ ଜ୍ୟୋତିଷୀୟ ରହସ୍ୟର ପର୍ଦ୍ଦା ହଟେଇବା ଆଉ ଦେଖିବା ଏ ମାସଟା କାହାର ଭାଗ୍ୟ ବଦଳାଇବାକୁ ଯାଉଛି। ଜାଣନ୍ତି, ନଭେମ୍ବର 2025 କେବଳ ଗୋଟେ ସାଧାରଣ ମାସ ନୁହେଁ। ଏହି ସମୟରେ ନା ଗ୍ରହମାନଙ୍କର କିଛି ଏମିତି ବିଶେଷ ସ୍ଥିତି ବନୁଛି, ଯାହାକି କିଛି ରାଶି ପାଇଁ ସୁଯୋଗର ପୂରା ନୂଆ ଦ୍ୱାର ଖୋଲିଦେବ। ଆଉ ଆମ ଲିଷ୍ଟରେ ସବୁଠୁ ପ୍ରଥମେ ଆସୁଛି ବୃଷ ରାଶି। ଯଦି ଆପଣଙ୍କର ରାଶି ବୃଷ, ତାହେଲେ ପ୍ରସ୍ତୁତ ହୋଇଯାନ୍ତୁ, କାରଣ ପଇସାପତ୍ର ଆଉ କାମକୁ ନେଇ କିଛି ବଡ଼ ଖୁସି ଖବର ଅପେକ୍ଷା କରିଛି। ହଁ, ତ ବୃଷ ରାଶି, ଏହି ରାଶିର ଲୋକମାନଙ୍କ ପାଇଁ ଏ ମାସଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ଗ୍ରହମାନଙ୍କର ସ୍ଥିତି ଏତେ ଭଲ ଅଛି ଯେ ତାର ପ୍ରଭାବ ଆପଣ ସିଧାସଳଖ ଅନୁଭବ କରିପାରିବେ। ତେବେ କ'ଣ ସବୁ ଲାଭ ମିଳିବ? ଦେଖନ୍ତୁ, ଆୟ ବଢ଼ିବାର ପୂରା ସମ୍ଭାବନା ଅଛି। ତା ସାଙ୍ଗକୁ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ ଆଉ କାମ ପାଇଁ ନୂଆ ନୂଆ ସୁଯୋଗ ବି ଆସିବ। ଆଉ ହଁ, ଯଦି କୋଉଠି ପଇସା ଲଗେଇବାକୁ ବା ଇନଭେଷ୍ଟ କରିବାକୁ ଭାବୁଛନ୍ତି, ତେବେ ଏହାଠୁ ଭଲ ସମୟ ଆଉ ମିଳିବନି। ଆଚ୍ଛା, ଏବେ ଆଗକୁ ବଢ଼ିବା ଆଉ କଥା ହେବା କର୍କଟ ଆଉ ତୁଳା ରାଶି ବିଷୟରେ। ଏହି ଦୁଇଟି ରାଶିର ଭାଗ୍ୟ ନା କିଛି ବହୁତ ଶକ୍ତିଶାଳୀ ଜ୍ୟୋତିଷୀୟ ଯୋଗ ଦ୍ୱାରା ପ୍ରଭାବିତ ହେବାକୁ ଯାଉଛି ଆଉ ଏହା ଏମାନଙ୍କ ଜୀବନରେ ବଡ଼ ଧରଣର ପରିବର୍ତ୍ତନ ଆଣିପାରେ। ତେବେ ପ୍ରଥମେ କର୍କଟ ରାଶି। ଏହି ରାଶିର ଲୋକଙ୍କ ପାଇଁ ସୌଭାଗ୍ୟ ଗୋଟେ ଖାସ୍ ଗ୍ରହ ସଂଯୋଗ ଯୋଗୁଁ ବଢ଼ିବାକୁ ଯାଉଛି। କିନ୍ତୁ କ'ଣ ସେହି ଯୋଗ ଆଉ ତାର ପ୍ରଭାବ କେମିତି ରହିବ, ଚାଲନ୍ତୁ ଜାଣିବା। ଏହି ଯେଉଁ ବିଶେଷ ଯୋଗ କଥା ମୁଁ କହୁଥିଲି, ତାର ନାଁ ହେଉଛି ହଂସ ଯୋଗ। ମନେ ରଖନ୍ତୁ, ଏହା ଏକ ବହୁତ ଶୁଭ ଜ୍ୟୋତିଷୀୟ ସଂଯୋଗ। ଏହା ଯାହା ଜୀବନରେ ଆସେ, ମାନସମ୍ମାନ ଆଉ ଉନ୍ନତି ନେଇକି ଆସେ। ଆଉ ଏଥର ଏହି ଯୋଗ କର୍କଟ ରାଶି ପାଇଁ ଖାସ୍ ଲାଭଦାୟକ ହେବାକୁ ଯାଉଛି। ତେବେ ଏହାର ମାନେ କ'ଣ? ଏହାର ସିଧାସଳଖ ମାନେ ହେଉଛି, ହଂସ ଯୋଗ ପ୍ରଭାବରେ କର୍କଟ ରାଶିର ଲୋକଙ୍କର ମାନ ସମ୍ମାନ ବଢ଼ିବ। ଆପଣ କୌଣସି ଧାର୍ମିକ କିମ୍ବା ସାମାଜିକ କାମରେ ଆଗକୁ ବଢ଼ିବେ। ତା ଛଡ଼ା ସ୍ୱାସ୍ଥ୍ୟ ଭଲ ହେବ ଆଉ ନିଜ ଉପରେ ଭରସା, ମାନେ ଆତ୍ମବିଶ୍ୱାସ ବି ବହୁତ ବଢ଼ିଯିବ। ଓକେ, ଏବେ ଆସନ୍ତୁ ତୁଳା ରାଶି ଉପରକୁ। ଏହି ରାଶିର ଲୋକମାନେ ବି ଗୋଟେ ବହୁତ ଶକ୍ତିଶାଳୀ ଯୋଗରୁ ଫାଇଦା ଉଠେଇବାକୁ ଯାଉଛନ୍ତି ଆଉ ଏହି ଗ୍ରହସ୍ଥିତି ଏମାନଙ୍କ ଜୀବନରେ ବି ଗୋଟେ ବଡ଼ ମୋଡ଼ ଆଣିପାରେ। ଆଉ ଏହି ଯୋଗର ନାଁ ହେଉଛି ମାଲଭ୍ୟ ଯୋଗ। ଏହି ଜ୍ୟୋତିଷୀୟ ସଂଯୋଗ ମୁଖ୍ୟତଃ କ୍ୟାରିୟର ଆଉ ସମ୍ପତ୍ତି ପାଇଁ ବହୁତ ଭଲ। ଆଉ ଏହି ଯୋଗର ପ୍ରଭାବରେ ତୁଳାରାଶିର ଲୋକଙ୍କର ଭାଗ୍ୟ ଏକଦମ ଚମକି ଉଠିବ। ତେଣୁ ତୁଳାରାଶିର ଲୋକମାନେ ନିଜ କ୍ୟାରିୟର ଆଉ ସମ୍ପତ୍ତି ମାମଲାରେ ସିଧା ଲାଭ ପାଇବେ। ପ୍ରଫେସନାଲ ଲାଇଫରେ ବଡ଼ ସଫଳତା ମିଳିପାରେ। ଆଉ ଯେଉଁମାନେ ପରୀକ୍ଷା ପାଇଁ, ଖାସ୍ କରି କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ତ ଏହା ଏକ ସୁବର୍ଣ୍ଣ ସୁଯୋଗ। ଆଚ୍ଛା, ତେବେ ଆମ ଲିଷ୍ଟର ଶେଷ ଦୁଇଟି ଭାଗ୍ୟଶାଳୀ ରାଶି ହେଲେ ବିଛା ଆଉ ମକର। ଚାଲନ୍ତୁ ଦେଖିବା ଗ୍ରହମାନଙ୍କର ସ୍ଥିତି ଏମାନଙ୍କର କ୍ୟାରିୟର ଆଉ ପ୍ରତିଷ୍ଠା ପାଇଁ କ'ଣ ଖାସ୍ ନେଇକି ଆସୁଛି। ଏବେ ଆସିଲା ବିଛା ରାଶିର ପାଳି। ଏଠି ସବୁଠୁ ମଜାଦାର କଥା ହେଉଛି, ମଙ୍ଗଳ ଗ୍ରହ ନିଜ ଘରେ, ମାନେ ନିଜ ରାଶିରେ ହିଁ ରହିବେ ଆଉ ଏହାର ପ୍ରଭାବ ବହୁତ ବହୁତ ଶକ୍ତିଶାଳୀ ହେବ। ଏହା ନିଶ୍ଚିତ ଭାବରେ ଅନେକ ପଜିଟିଭ୍ ପରିବର୍ତ୍ତନ ଆଣିବ। ଆଉ ଫଳ କ'ଣ ହେବ? ବିଛା ରାଶିର ଲୋକଙ୍କର କ୍ୟାରିୟର ଆଉ ପଦ ପ୍ରତିଷ୍ଠା ବଢ଼ିବ, ସମ୍ପର୍କଗୁଡ଼ିକରେ ସୁଧାର ଆସିବ ଆଉ ସବୁଠୁ ଜରୁରୀ କଥା, ମାନସିକ ଆଉ ଶାରୀରିକ ଦୁଇଟି ଯାକ ସ୍ୱାସ୍ଥ୍ୟରେ ଉନ୍ନତି ଦେଖିବାକୁ ମିଳିବ। ଆଉ ଏବେ ଆମ ଲିଷ୍ଟର ଶେଷ କିନ୍ତୁ ସେତିକି ହିଁ ଗୁରୁତ୍ୱପୂର୍ଣ୍ଣ ରାଶି ମକର ରାଶି। ଏଠି ବି ସେଇ ଶକ୍ତିଶାଳୀ ହଂସ ଯୋଗର ପ୍ରଭାବ ଦେଖିବାକୁ ମିଳୁଛି, କିନ୍ତୁ ଏକ ଅଲଗା ଜାଗାରେ, ଆଉ ସେଥିପାଇଁ ଏହାର ଫଳ ବି ସମ୍ପୂର୍ଣ୍ଣ ଅଲଗା ଧରଣର ମିଳିବ। ଦେଖନ୍ତୁ, ମକର ରାଶି ପାଇଁ ଏହି ଯୋଗ ସେମାନଙ୍କର ସପ୍ତମ ଭାବ, ମାନେ ସମ୍ପର୍କ ଆଉ ଭାଗିଦାରୀ ସ୍ଥାନରେ ବନୁଛି। ଏହାର ଅର୍ଥ ହେଉଛି କ୍ୟାରିୟର, ଧନ, ପ୍ରତିଷ୍ଠା ଏସବୁ ତ ବଢ଼ିବ, କିନ୍ତୁ ଖାସ୍ କରି ପାର୍ଟନରସିପ୍, ବ୍ୟବସାୟ ଆଉ ଦାମ୍ପତ୍ୟ ଜୀବନରେ ବହୁତ ଶୁଭ ଫଳ ମିଳିବ। ତେବେ ଚାଲନ୍ତୁ, ଫଟାଫଟ ଏହି ପାଞ୍ଚୋଟି ଭାଗ୍ୟଶାଳୀ ରାଶି ଉପରେ ଆଉ ଥରେ ନଜର ପକାଇଦେବା। ଦେଖିବା କାହା ପାଇଁ କ'ଣ ଅପେକ୍ଷା କରିଛି। ହଁ, ତ ଏହି ପାଞ୍ଚୋଟି ରାଶି, ଏମାନଙ୍କ ପାଇଁ ନଭେମ୍ବର 2025 ଗୋଟେ ବଡ଼ ସୁଯୋଗ, ଗୋଟେ ସୁବର୍ଣ୍ଣ ସୁଯୋଗ ନେଇକି ଆସୁଛି। ତେବେ ସଂକ୍ଷେପରେ କହିବାକୁ ଗଲେ, ବୃଷ ରାଶି ପାଇଁ ଆୟ ଓ ସୁଯୋଗ, କର୍କଟ ରାଶି ପାଇଁ ସମ୍ମାନ ଓ ଭଲ ସ୍ୱାସ୍ଥ୍ୟ, ତୁଳା ରାଶି ପାଇଁ କ୍ୟାରିୟରରେ ସଫଳତା, ବିଛା ରାଶିକୁ ମିଳିବ ପଦ ପ୍ରତିଷ୍ଠା ଆଉ ଶେଷରେ ମକର ରାଶି ପାଇଁ ଧନ ଓ ଭାଗିଦାରୀରେ ଲାଭ। ତେବେ ଏହା ଥିଲା ସେହି ପାଞ୍ଚଟି ଭାଗ୍ୟଶାଳୀ ରାଶିର ଭବିଷ୍ୟତ କଥା। ଏସବୁ ଶୁଣିଲା ପରେ ନିଶ୍ଚୟ ମନରେ ଆସୁଥିବ ଯେ ଆଗାମୀ ସମୟ ଆପଣଙ୍କ ପାଇଁ କ'ଣ ନେଇକି ଆସିବ। ଗୋଟେ କଥା ମନେ ରଖିବେ, ଗ୍ରହମାନେ ଆମକୁ କେବଳ ରାସ୍ତା ଦେଖାନ୍ତି, କିନ୍ତୁ ଆମ କର୍ମ ହିଁ ଆମ ଭାଗ୍ୟକୁ ଗଢ଼ିଥାଏ। ତେବେ ଏହି ଆଶା ସହିତ ଆଜି ପାଇଁ ଏତିକି। ଧନ୍ୟବାଦ।